ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆମେ ତ କାଲି ରାତିରେ ମାନେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ, 8ଟା ହେଇଗଲା, 7:30 8ଟା ପାଖାପାଖି ହେଇଗଲା ସନ୍ଧ୍ୟାବେଳେ ପହଞ୍ଚିଲୁ ଆସିକି। ରାତିରେ ମୁଁ ଯାତ୍ରା ଯାଇଥିଲି, ଆଉ ଯେଉଁମାନେ କାଲିର ଭିଡ଼ିଓକୁ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ ଯାତ୍ରା ଯାଇଥିଲି। ଆଉ ଏବେ ହିଁ ଶୋଇକି ଉଠିଲି, 8ଟା ବା 7ଟା ହେଇଗଲାଣି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ ଚିତ୍ରାମାମା କେବେଠୁ ଉଠିଲେଣି, ସମସ୍ତେ ଉଠିସାରିଲେଣି, ଚିତ୍ରାମାମା ବି ବହୁତ ସମୟ ହେଲାଣି ଉଠିଲେଣି, ଉଠିକି ଖେଳୁଛନ୍ତି। ଆଇ ଦେଖନ୍ତୁ, ଏ ଛୋଟବେଳେ ତାର ଯେଉଁ ଆସିଥିଲା ଶୋଇବା ପାଇଁ ଏ ବେଡ଼୍ ସହିତ ତାର ମଶାରି, ସେଇଟା ନେଇ ବୁଲୁଛି। ହଁ ଫ୍ରେଣ୍ଡ, ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଭୁଲିଯାଇଥିଲି, ଭିଡ଼ିଓରେ ଯେଉଁ ଛୋଟ ପିଲାଟି ଦେଖୁଛନ୍ତି ଆପଣ, ସିଏ ହେଉଛନ୍ତି ଭଣଜା। ଏ ଆପଣମାନେ ଆଗରୁ ଦେଖିଥିବେ ଭିଡ଼ିଓ, ଭଉଣୀର ମିଠା କିଆ ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରିବେ, ସେ ଭଉଣୀର ଗୋଟେ କୁନି ପୁଅଟି ହେଇଛି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆଜି ପୁଣି। ବାପା ବସିଛନ୍ତି, ଟିଭି ଦେଖୁଛନ୍ତି, କେହି ନାହାନ୍ତି, ସବୁ ବାଡ଼ିକି ଯାଇଛନ୍ତି ବୋଧେ। ଚିତ୍ରା ମାମା ଦୋଳି ଝୁଲୁଛନ୍ତି, ଚିତା ମା ହାଇ କହିଦିଅ। ଫାଇନାଲି ଫ୍ରେଣ୍ଡ, ଏବେ ବ୍ରଶ କରିନେବା, ବ୍ରଶ କରିକି କ'ଣ ହେଇଛି ଦୁଇଟା ଖାଇଦେବା, ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଚିତା ମାମା ଛୋଟ ପିଲା ହେଇଯାଉଛନ୍ତି, ଶୋଇପଡ଼ ସାର। ତୁ ସାନବେଳେ କେମିତି ଶୋଉଥିଲୁ, ହେ ଶୋଇକି ଦେଖିଲେ କେମିତି ଶୋଉଥିଲୁ ସାନବେଳେ? ଏ ଦେଖନ୍ତୁ ଫ୍ରେଣ୍ଡ, ଚିତା ମାମା ଛୋଟ ପିଲା ହେଇଯାଇଛି, ଦେଖନ୍ତୁ ଫ୍ରେଣ୍ଡ ଚିତ୍ରା ମାମା ଶୋଇଛନ୍ତି। ତମେ କିଏ, ତମେ କିଏ, କୁଆଡେ ଖୋଲି ଦିଅ, ହଁ ନିଶ୍ୱାସ ନେଇପାରିବି ଗୋଟେ ବସିରେ ଭିତରେ। ଏ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଆମ କୁନି ମଣଜା। ଯେଉଁମାନେ ଭିଡ଼ିଓ ଦେଖିଥିବେ ଭଉଣୀର ମିଠା ଖିଆ ଭିଡ଼ିଓ, ସେଇମାନେ ଜାଣିଥିବେ ସେଇ ଭଉଣୀର କୁନି ପୁଅଟେ ହେଇଛି। କେତେ ଦିନ ହେଲା, 25 ଦିନର ହେଲା। ଚିତ୍ରା ମାମା ଆଉ ମୁଁ ଯାଉଛୁ ବ୍ରଶ କରିବା ପାଇଁ, କେତେ ସୁନ୍ଦର ପବନ ହେଉଛି ଦେଖନ୍ତୁ ଫ୍ରେଣ୍ଡ। ଚାଲି ଆ ଖାଇବା, ଦେଖନ୍ତୁ ସକାଳେ ସକାଳେ ପଖାଳ, ଏଇଟା ଆମର ଚଡ଼ଚଡ଼ି, ଏଇଟା ହେଉଛି ଭଜା, କାକୁଡ଼ି, ପିଆଜ। ଚାଲି ଅଛି ତମା ଆଇ ଖାଇବା, ଖାଇବା ଏତିକ ମୁଁ ଖାଇଛ। ଫାଇନାଲ ଫ୍ରେଣ୍ଡ, ସକାଳେ ସକାଳେ ପଖାଳ ଖିଆ ହେଇଗଲା, ଏବେ ଟିକେ ଯାଉଛି ସେଲୁନ୍, ଏ ଚୁଟି କାଟିବା, ଚୁଟି ଦାଢ଼ି କାଟିବା। ଏବେ ମୁଁ ସେଲୁନ୍ ଆସିଛି, ମୋର ହେଉଛି ଆମ ସିପୁନ ପରେ ସିରିଏଲ୍ ପଡ଼ିବ, ମୋତେ ସାନ ଭାଇ ବସିଛି ଆଗେ ଥର ହେବା ପାଇଁ, ତାପରେ ମୋ ସିରିଏଲ୍ ପଡ଼ିବ। ଥର ହେଇକି ଆସିଲିଣି ଫ୍ରେଣ୍ଡ, ଚିତ୍ରା ମାମାକୁ ନେଇକି ଯିବା, ତା ପାଇଁ ଗୋଟେ ଜୋତା ଆଣିବା। ଚିତ୍ରା ମାମା କୁଆଡ଼େ ଯିବା, ଜୋତାନ୍ତେ ଦେଖା ହେଉଛି ଗୋଡ଼, କୁହ କୁହ ଦେଖ କହୁନ ଦେଖେ। ଆପଣମାନେ ଭଲ ଅଛନ୍ତି ତ? ଆପଣମାନେ ଭଲ ଅଛନ୍ତି ନା? ପଛକୁ ନେ ଗୋଡ଼ରେ, ପଛକୁ ପଛ ଗୋଡ଼। ଓକେ ଫ୍ରେଣ୍ଡ, ଏବେ ଯାଉଛି ଜୋତା ଆଣିବା ପାଇଁ, ଦେଖିବି ଚିତା ମା ତୁ କୁଆଡ଼େ ଆସିଛ, ଜୋତା ତୋ ପାଇଁ ତ ଜୋତା ମିଳୁନାହିଁ।
जूता दुकान रे आसी पहुंचे जे फ्रेंड एबे जूता चिता मा पई खोजा चलजी एबे हमें आउटे दुकान को आछु से गोटे दुकान रे जूता पसंद हैला नि आउटे दुकान रे देखु किंदा दे बडो यो ବଡ଼ ହଉଛି ଆଉ ଟିକେ ଫାଇନାଲ ଫ୍ରେଣ୍ଡ ମୁଁ ଏବେ ଆମ ଗାଁ ଦେଶଘର ମନ୍ଦିର ପାଖରେ ଅଛି ଆଉ ଆଜି ହେଉଛି ଆମର ଗାଁର କୀର୍ତ୍ତନ ବଡ଼ା ବୋଲି କୁହାଯାଏ ବୈଶାଖ ମାସ ଆରମ୍ଭରେ କୀର୍ତ୍ତନ ବଡ଼ା ହୁଏ ଆମର ଆଉ ବୈଶାଖ ମାସ ଲାଷ୍ଟରେ କୀର୍ତ୍ତନ ବଢ଼ିଯାଏ ଆଉ ସେଇଦିନ ଆମର ମାନେ ମା ଆମର ଠାକୁରାଣୀ ଯିଏ ଅଛନ୍ତି ମା ତିନି ଚାରି ଜଣଙ୍କ ଲୋକଙ୍କ ଉପରେ ଭାରା ଦିଅନ୍ତି ଆଉ ନିଆଁ ପାଠ ହେବ ସନ୍ଧ୍ୟାବେଳକୁ ଦେଖନ୍ତୁ ମାଇକ୍ ଫାଇକ୍ ବନ୍ଧା ବୁଲି ଚାଲିଛି ପୁଣି ପ୍ରସେସନ୍ ଅଛି ଉପର ଓଳି ଚାରିଟା ପାଞ୍ଚଟା ବେଳକୁ ଆଉ ଘରେ ଘରେ ବୁଲିକି ସବୁ ପାଣି ଫିଙ୍ଗା ହେବ ଚାଲନ୍ତୁ ପଚାରି ବୁଝିବା ଆମ ଗାଁର ବୟସ୍କ ଲୋକ ଅଛନ୍ତି ସେ କକା ଜଣ ଅଛନ୍ତି ତାଙ୍କୁ ପଚାରିବା ସେ ବିଷୟରେ କିଛି କହିବେ ଆମକୁ ଚାଲନ୍ତୁ ପଚାରି ବୁଝିବା ଯେ ଜଣେ ବୟସ୍କ ଲୋକ ସେ କକା ଜଣ ଅଛନ୍ତି ତାଙ୍କୁ ପଚାରିବେ ସେ କହିବେ ଯେ ଏ ଯେଉଁ ଆମର ଏସବୁ ପ୍ରୋଗ୍ରାମ୍ କେବେଠୁ ଆରମ୍ଭ ହେଲାଣି ଆଉ ସେ ବିଷୟରେ କିଛି କହିବେ କ'ଣ କ'ଣ ହୁଏ ଏସବୁ କାକା ଏ ଯେଉଁ ଆମର ଯେଉଁ ବୈଶାଖ ମାସ ଆରମ୍ଭରେ କୀର୍ତ୍ତନ ହୁଏ କୀର୍ତ୍ତନଟା କେତେ ଦିନ ହୁଏ ଆଉ କେବେଠୁ ହେଇ ଆସିଲାଣି ଏସବୁ କେବେଠୁ ହେଲାଣି ସେ କଥା ତ କହିହେବନି ଆମେ ତ ଆମେ ଆମ ସାନ କତିରୁ ଦେଖୁଛେ ମୋ ବାପା ଦାଦା ସେମାନେ ଗଲେଣି ସେମାନେ ତ କୁହନ୍ତି ତାଙ୍କ ଛୁଆଟି କତିରୁ ଦେଖୁଥିଲେ ତ ତାହେଲେ ସେଟା କେତେ ଦିନରୁ ଆରମ୍ଭ ହୋଇଛି ସେ କଥା ବି ଆମେ ସଠିକ୍ କହିପାରିବୁ ନାହିଁ ଆଉ ବୈଶାଖ ମାସ ଛତୁ ସଂକ୍ରାନ୍ତି ଦିନ କତିରୁ ମାସ ସାରା ବର୍ଷା ହଉ ପବନ ହଉ ଫୁର୍ତ୍ତି ହଉ ଯାହା ହଉ ଏଇଟା ଗୋଟେ ବେଢ଼ା କୀର୍ତ୍ତନ ହିସାବ ଆଉ ମାସକ ସାରା କୀର୍ତ୍ତନ ପରିଣାମ ବୁଲାଯାଏ ସମାନ ଆଉ ବୈଶାଖ ମାସ ଲାଷ୍ଟ ଦିନ କୀର୍ତ୍ତନଟା ବଢ଼ିଯାଏ ବଢ଼ିବାଟା ହେଉଛି ବଢ଼ିଲେ ବଢ଼ିବା ଦିନ କ'ଣ କ'ଣ ସବୁ ହୁଏ ଟିକେ କୁହନ୍ତୁ ବଢ଼ିବା ଦିନ ଏସବୁ ଗାଁର ଯେ ଗ୍ରାମ ଦେବୀ ଅଛନ୍ତି ତାଙ୍କର ଏଠି ଗୋଟେ ପୂଜା ଉତ୍ସବ କରାଯାଏ ଆଉ ସେ ବି ଭାରା ବି ଦିଅନ୍ତି ନିଆଁ ପାଠ ଯେଟା ନିଆଁ ପାଠ ହୁଏ ଆଉ ପୁରା ଗାଁ ତମାମ ଘରେ ଘରେ ବୁଲେ ଆଗ ଦିନ ସବୁ ବଢି ବୁଲେ ଗାଁର ଆଉ ତାପରେ ଯେଉଁ ଆଜି ହରିହାଟ ଉତ୍ସବ ସବୁ ଚୂଡ଼ା ଉତ୍ସବ ଗୋଟେ କରାଯାଏ ଗାଁ ଘରେ ଘରେ ବହୁତ ଲୋକ କୁଇଣ୍ଟାଲ କୁଇଣ୍ଟାଲ ଫେଣେଇ ବି ଏଠି ସବୁ ଅନୁରୋଧ କରନ୍ତି ଏଇଆ ଏମିତି ଚାଲିଛି ଆଉ କ'ଣ ଯାତ୍ରା ଫାତ୍ରା ବି ହୁଏ ହଁ ମନୋରଞ୍ଜନ ପାଇଁ ପିଲାମାନେ ଦୁଇ ଦିନ ଗୋଟେ କରନ୍ତି ପ୍ରସେସନ୍ ବି ହୁଏ ପିଲାମାନେ ନାଚି ନାଚି ଗାଁ ଯାକ ବୁଲନ୍ତି ଆଉ ଏଗୁଡ଼ାକ ହଉଥିଲା ଏବେ ଏବେ ସବୁ ମାଇକ୍ ଫାଇକ୍ କରିକିରି ପ୍ରସେସନ୍ ହଉ ଇଏ ହେଉଛି ଆମ ମାନେ ମାଇକ୍ ବାଲା ଭାଇ ଆମ ଗାଁର ତାର ସକାଳ ପୁରା ଆଉ ମାଇକ୍ ବାଜି ନାହିଁ ଏବେ ସମୟ ଏବେ ଅଢ଼େଇଟା ହେଲାଣି ଆଉ କେତେବେଳେ ମାଇକ୍ ବାଜିବ ଆମର ଗାଁର ଏଇଟା ସବୁଠୁ ବଡ଼ ପର୍ବ ଏଇଟାକୁ ଆମର ମେନ୍ ମାନେ ସମସ୍ତେ ମାନନ୍ତି ଭଲ ଏଇଟା ହିଁ ଆମର ମେନ୍ ଆଉ ସେଇଥିରେ ବି ସେ ସକାଳ ଉପରେ ମାଇକ୍ ବଜେଇ ପାରିଲାନି ଏତେ ପର୍ଯ୍ୟନ୍ତ ମାଇକ୍ ବାଜିଲେ ଆଉ କେତେବେଳେ ବଜେଇବ କେବେ ବାଜିବ ତ ସକାଳ ଉପରେ ବଜାଉଛୁ ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ ଯେଉଁ କାଠ ସବୁ ଶାଳ କାଠ ଆସିଛି ଚିରା ହେଇକି ରଖା ହେଇଛି ଖରାରେ ପଡ଼ିଛି ଏଇଟା ସନ୍ଧ୍ୟାବେଳକୁ ନିଆଁ ହେବ ଏଥିରେ ନିଆଁ ପାଠ ହେବ ଆଉ ଯେଉଁମାନେ ଦାସୀ ରହିବେ ସେମାନେ ନାଚିବେ ନିଆଁରେ ଦେଖେଇବି ଆପଣମାନଙ୍କୁ ଫାଇନାଲି ଫ୍ରେଣ୍ଡ ସକାଳ ପାଖରୁ ତ ବଜେଇ ପାରେନି କମ୍ ସେ କମ୍ ଏବେ ମାଇକ୍ଟା ବଜେଇ ଦେଇଛି ବେଶୀ ସମୟ ଏଥିରେ ମୁଁ କିଛି ସୁଟ୍ କରିପାରିବିନି କାହିଁକିନା କପିରାଇଟ୍ ଆସିଯିବ ଗୟା ପରିବହନ କରାଯିବ।
We'll be right back.